ଦେଖନ୍ତୁ ବାବୁଡ଼ି ବସି ମୋବାଇଲ ତୁ ଗଲା ଟିପୁଛନ୍ତି। ନାଇଁ କ୍ୟାମେରା ଏଠୁ ସେଇଟା ଦେଖୁନୁ, ସେଇଟା ଟିକେ ଦେଖେଇଲେ ସେ ପିଙ୍କଟା। ହଁ ଦେଖନ୍ତୁ, ସେଇ 2000 ଭିତରେ ନା କେତେ ଭିତରେ? ବର୍ତ୍ତମାନ ଦେଖିପାରୁଥିବେ ମୁଁ ଶାଗ ଭାଜୁଛି। ଶାଗ ଭଜା ସରିଲେ ପଖାଳ ଖିଆ ହେବ, ପଖାଳ ସହିତ ଶାଗ ଭଜା। ତ ବୋଉ କ'ଣ କଲରା ଆଉ ବାଇଗଣ ଫାଇଗଣ କ'ଣ ଭାଜିଛି, ତ ମୋତେ ଶାଗ ଭାଜିବାକୁ ବୋଉ କହିଛି। ଭାଜି ସାରିଲେ ଦେନ୍ ଆମେ ଟିକେ ମାର୍କେଟ ଯିବୁ। ବିଭୁନକୁ ଆଜି ମୁଁ ଅଟକେଇଛି, ବିଭୁନ ମାନେ ମୋ ଭାଇ, ଆପଣମାନେ ତ ଜାଣିଥିବେ, ତାକୁ ଆଜି ଅଟକେଇଛି। କାହିଁକି ଅଟକେଇଛି ମାନେ ସେ ତା'ର କ୍ରିକେଟ ହେଉଛି ଲାଇଫ, ମାନେ କ୍ରିକେଟ ବିନା ସେ କ'ଣ ମାନେ ବଞ୍ଚିପାରିବନି କହିଲେ ଚଳେ। ମାନେ କ୍ରିକେଟ ତା'ର ହେଉଛି ଲାଇଫ, କ୍ରିକେଟ ବିନା ସେ ବଞ୍ଚିପାରିବନି। ତ ସେଥିପାଇଁ ତାକୁ ଆଜି ଅଟକେଇଛି। ସକାଳୁ ଉଠିଯିବ, ଉଠିକି ଖାଇଦେବ, ଖାଇଦେଇକି ପଳେଇବ ଖେଳିବାକୁ, ଦେନ୍ ଆସିବ ପୁଣି ଲଞ୍ଚ ଟାଇମ୍ରେ ଖାଇଦେବ, ଖାଇଦେଇକି ପୁଣି ଏଗେନ୍ ପଳେଇବ ଆଫ୍ଟରନୁନ୍ରେ, ମାନେ 4ଟା ବେଳେ ପଳେଇବ ଖେଳିବାକୁ। ଆମ ଯାଜପୁର ଟାଉନ୍ ଯେଉଁମାନେ ବିଲଙ୍ଗ କରୁଥିବେ ଏମ୍ ଅଛି, NCC ଗୋଟେ କ୍ରିକେଟ ଟିମ୍ ଅଛି, ସେଇଥିରେ ସେ ଖେଳେ। ତ BSC ପଢ଼ୁଛି, BSC ଖାଲି ନାଁକୁ ମାତ୍ର ବୋଧେ ଆଡ଼ମିସନ୍ ହେଇଛି, ନୋଟ୍ ଫୋଟ୍ କିଛି ନାହିଁ। ବଟ୍ ଭଲ ପଢ଼େ, +2 ପର୍ଯ୍ୟନ୍ତ ଭଲ ପଢ଼ୁଥିଲା, ବଟ୍ BSC ପରେ ଏବେ ପୁରା ନଷ୍ଟ କହିଲେ ଚଳେ, ଖାଲି ଖେଳୁଛି, କ୍ରିକେଟ ତା ଲାଇଫ। ତ ତାକୁ ଆଜି ଅଟକେଇଛି, ବୋଉର ମୋର ଟିକେ ମାର୍କେଟ ଯିବୁ। ବୋଉକୁ ଆଜି ମୋତେ ଗୋଟେ ଶାଢ଼ୀ ଗିଫ୍ଟ ଦେବାର ଅଛି। ରିସେଣ୍ଟ ଏବେ ମୋର YouTube ପେମେଣ୍ଟ ଆସିଛି, ମାନେ ଏଇ ମନ୍ଥର। ତ ସେଇ ପେମେଣ୍ଟରୁ ମୁଁ ବୋଉକୁ ଆଜି ଗୋଟେ ଶାଢ଼ୀ ଗିଫ୍ଟ କରିବି ବୋଲି ଭାବିଛି। ତ ସେଥିପାଇଁ ବୋଉକୁ ମାର୍କେଟ ନେଇକି ଯିବି। ବର୍ତ୍ତମାନ ତ ଶାଗ ଭାଜୁଛି, ଆପଣମାନେ ଦେଖିବ ଭଜା ସରିଲେ ଦେନ୍ ଆମେ ବୋଉ ମୁଁ ବିଭୁନୁ ମାର୍କେଟ ଯିବୁ। ତା ସହିତ ବିଭୁନ ଏମିତିରେ ବି ଯିବନି, ଏମିତି ବହୁତ ସାରା ତା'ର କଣ୍ଡିସନ୍, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେମିତି ଥାଏ, ଏଇଟା ଖାଇବି, ଏମିତି ଖାଇବି, ସେମିତି ଖାଇବି କହିକି ଘରୁ ନିଏ, ବଟ୍ ଯାହା ହଉ ନେଇକି ଯାଏ। ତ ବୋଉକୁ ଆଜି ଗିଫ୍ଟ କରିବାର ଅଛି, ବୋଉ ଆଜି କେତେ ଖୁସି ହେବ ଦେଖିବା। ବଟ୍ ପ୍ରଥମେ ମୋତେ ଶାଗ ଭାଜିବାର ଅଛି, ଭାଜି ସାରିଲେ ଆମେ ଖାଇବୁ, ଖାଇସାରିକି ଦେନ୍ ମାର୍କେଟ ଯିବୁ। କାହିଁକିନା ବୋଉ କଲରା ବାଇଗଣ କେତେବେଳେ ଭାଜିକି ତା କାମ କ'ଣ କରୁଛି, ମୋତେ ନ ସାରିଲେ ସେ ମୋତେ ବାଡ଼େଇବ। ତ ବର୍ତ୍ତମାନ ଶୀଘ୍ର ମୋତେ ଭାଜିକି ଆପଣମାନଙ୍କ ସହିତ ଦେନ୍ କଥା ହେବି ଆଉ।
ଆସୁଛି ପଛରେ। ଶାଢ଼ୀ ଏଗୁଡ଼ା ବୋଧେ ସେଲ୍ ନୁହଁ, ସେପଟ ଗୁଡ଼ା ସେଲ୍ ବୋଧେ। ନା ଏଇଥିରୁ ଏଇଥିରୁ ଦେଖିବୁ। ନା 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 ଏଗୁଡ଼ା ବିନା ସେଲ୍ ବୋଲ ଭଲ ଟିକେ ସେଇଟା ଦେଖିଲୁ, ସେଇଟା ଟିକେ ଦେଖେଇଲେ ସେ ପିଙ୍କଟା। ହଁ ଦେଖାନ୍ତୁ, ସେଇ 2000 ଭିତରେ ନା କେତେ ଭିତରେ ଆନୁ ହେ ଏଇଟା ଦେଖିଲୁ 1265। ସେଇଟା ଗୋଟେ ଭଲ ଲାଗୁଛି, ସେଇଟା ଟିକେ ଦେଖା 1255। ଭଲ ଲାଗୁଛି ତୁ ନଉ, ଏଇଟା ଟିକେ ଭାଇ ଖୋଲିଲେ କେଉଁଟା କିଛି ନାହିଁ, ସେମିତି ସିମ୍ପଲ ନର୍ମାଲ। ଏଇଟା କେତେ ରେଟ୍ ଅଛି କି? 130। ଏଇଟା ତ ଡିସକାଉଣ୍ଟ ନାହିଁ ଆଉ, 10% ଥିଲା ତ। ହଉ ହଉ ଦିଅ। ଚୁଜ ହେଇଗଲା ଶାଢ଼ୀ। ଏ ମ୍ୟାଡ଼ାମ୍ ଥିଲେ ଆସିଲେ, ସେ ତ ତାଙ୍କ ଡ୍ୟୁଟିରେ ସବୁବେଳେ ବିଜି ମ୍ୟାଡ଼ାମ୍। ଡ୍ୟୁଟି ଇଜ୍ ଗଡ୍। ଏଠି ଗଲା କାକି ତଳେ ସେପଟ ଦୋକାନ, ତ ସେପଟ ଦୋକାନ ତୁ କବାଡ଼ି ମୁଁ ଜାଣିଛି। କବାଡ଼ି ତୁମେ ଚଲା ନା ମୁଁ ଯିବିନି, ଦେଖିବିନି ସେଠି। ହଉ ତୁ ଚାଲୁନୁ ଚାଲ। ଫାଇନାଲି ମୋର ଚଏସ୍ ହେଇଗଲା ଶାଢ଼ୀ, ସେଇଟା ପାଇଁ ଲେହେଙ୍ଗା ଦରକାର, ଯେହେତୁ ଏନଗେଜମେଣ୍ଟ ଆମ ପିଉସୀ ଝିଅର ରବିବାର ଦିନ ଏନଗେଜମେଣ୍ଟ ପାଇବା ପାଇଁ କି ବି ଆମେ କେମିତିକା ଲେହେଙ୍ଗା ଦରକାର, ଏନଗେଜମେଣ୍ଟ ପାଇଁ ନା ମ୍ୟାରେଜ ପାଇଁ? ପ୍ରାଇସ୍ କେତେ ଅଛି ତାର, ପ୍ରାଇସ୍ କେତେ ଅଛି? ଶାଢ଼ୀ ଫାଢ଼ୀ ଥିଲା ବୋର ବହୁତ ସାରା ଜିନିଷ କିଣିବାରେ, ସେ ତ କିଣିସାରିଲା, ସେ ବି ବହୁତ ଖୁସି ଶାଢ଼ୀ ନେଇକି। ଆଉ ଏବେ ଯିବୁ କିଛି ଅଲଗା ଜିନିଷ କିଣିବା ପାଇଁ, ପିଉସୀ ଝିଅର ଏନଗେଜମେଣ୍ଟ ସନ୍ଡେରେ, ମ୍ୟାରେଜ୍ ତ ଡିସେମ୍ବର ମାସ, ସେଥିପାଇଁ କିଛି ସପିଂ ବି କରିବାର ଅଛି। ଗଲେ ଘରେ ବାତ ଆଜି ଯେ ଆଉ କିଛି ମିଠା ଗୋଟେ ସରିଲା, ଆଉ ଗୋଟେ ପଡ଼ିଲା ବାବୁଙ୍କର କଣ୍ଡିସନ୍, ନୁହଁ କଣ୍ଡିସନ୍ଟା କେବେ ଚେଞ୍ଜ ହେବନି, ଠିକ୍ ନା? ଠିକ୍ ଅଛି, ଯେହେତୁ ମୁଁ ବି ଖାଉଛି ମୋତେ କିଛି କୁହନି। ଆଉ
ଯାଇଥିଲି ଆପଣମାନଙ୍କୁ କହିଲି, ଜଷ୍ଟ ଆସିକି ଘରେ ପହଞ୍ଚିଲି ମାର୍କେଟରୁ। ବୋଉକୁ ନେଇକି ଯାଇଥିଲି ଶାଢ଼ୀ ଗିଫ୍ଟ କରିବା ପାଇଁ, ମାନେ ଯେଉଁଟାକି ୟୁଟ୍ୟୁବ୍ ମନିରୁ, ହେଲା କି ଆଗରୁ ଜବ୍ରୁ ଯେତେବେଳେ ଫାର୍ଷ୍ଟ ସାଲେରୀ ଆଣିଥିଲି, ବୋଉକୁ ଦେଇଥିଲି ଶାଢ଼ୀ ଗୋଟେ ଗିଫ୍ଟ ଦେଇଥିଲି, ବାପାଙ୍କୁ ଜୋତା ଗିଫ୍ଟ କରିଥିଲି, ମାନେ ଫାର୍ଷ୍ଟ ଯେତେବେଳେ ଜବ୍, ମାନେ 5 ବର୍ଷ ତଳର କଥା କହୁଛି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କା ୟୁଟ୍ୟୁବ୍ ପେମେଣ୍ଟରୁ, ହେଲା କି ତାକୁ ଶାଢ଼ୀ ପାଇଁ ନେଇଥିଲି। ବଟ୍ ସେ କହିଲା ଆହୁରି ବହୁତ ସାରା ଜିନିଷ କିଣିବାର ଅଛି, ଯେହେତୁ ପିଇସି ଝିଅର ମ୍ୟାରେଜ୍ ଅଛି ଡିସେମ୍ବର ମାସ, ସେଥିପାଇଁ ତା ପାଇଁ ବି ଗୋଟେ ଶାଢ଼ୀ ଆଣିବାକୁ ପଡ଼ିଲା। ବୋଉର ବି 2 ଶାଢ଼ୀ ଆଣିଲା, ବୋଉର କ'ଣ କି ଯେଉଁ ଗୁରୁବାର ଯେଉଁ ଶାଢ଼ୀ ହ୍ୱାଇଟ୍ କଲର୍ ଶାଢ଼ୀ, ତା'ଦେହରେ ରେଡ୍ କଲର୍ର ଯେଉଁ ଟିକେ ଡଟ୍ ଟାଇପ୍ର ପଡ଼ୁଛି, ସେଇ ଶାଢ଼ୀ କ'ଣ ଦରକାର ଥିଲା। ମୋତେ 15 ଦିନ ହେଲା ମୋତେ କହିଲାଣି ନେଇକି ଆସିବା ପାଇଁ ତା'ର ଶାଢ଼ୀଟା। ଆକ୍ଚୁଆଲି ପେମେଣ୍ଟ ଆସିନଥିଲା, ଏ ମନ୍ଥର ପେମେଣ୍ଟ ଆସିନଥିଲା, ତ ସେଥିପାଇଁ ଅଦର ସେମିତି ଦେଖିବାକୁ ଗଲେ ପଇସା ବି ମୋ ପାଖରେ ନଥିଲା 15 ଡେଜ୍ ତଳେ, ସେଥିପାଇଁ ମୁଁ ଆଣିପାରିନଥିଲି। ଆଉ ଏଇ ଗୁରୁବାର ଯେହେତୁ ପୂଜା, ମୁଁ ତାକୁ ଆଜି ବି ସୁଯୋଗ ମିଳିଗଲା, ଯେହେତୁ କାଲି ପେମେଣ୍ଟ ଆସିଗଲା, ମୁଁ ତୁ ଚାଲ ଆଜି କିଣିକି ନେଇକି ଆସିବୁ, ଏଇ ଗୁରୁବାର ତୁ ପିନ୍ଧି ପୂଜା କରିବୁ। ଅଛି ପୁରୁଣା ଶାଢ଼ୀ, ସେଇଟା ଅଛି, ପୂଜା କରିହେବ। ସେ ଯେହେତୁ କହିଥିଲା ତା'ର ଇଚ୍ଛା ଥିଲା ନୂଆଟେକି ପିନ୍ଧିବା ପାଇଁ, ସେଥିପାଇଁ ତାକୁ ନେଇକି ଗଲି। ବୋଉର ଇଚ୍ଛା ମାନେ ପୂରଣ କଲେ ନା ଅଲଗା ପ୍ରକାର ଖୁସି ମିଳେ। ୟୁଟ୍ୟୁବ୍ ପେମେଣ୍ଟ ତ ଏମିତିରେ ଆସୁଛି ଏଭ୍ରି ମନ୍ଥ, ସେଇଟା ତ ମ୍ୟାଟର ନାହିଁ, ବଟ୍ ଅଲଗା ଖର୍ଚ୍ଚରେ ଲାଗିଯାଉଥିଲା ଘରେ, ସେଥିପାଇଁ ୟୁଟ୍ୟୁବ୍ ପେମେଣ୍ଟରୁ କିଛି ଗୋଟେ ତ ଦେବାରେ ଥିଲା ବାପା ବୋଉଙ୍କୁ। ସେଥିପାଇଁ ବେଶୀ ବଡ଼ ଗିଫ୍ଟ ନୁହଁ ଶାଢ଼ୀଟା, ତ ମୋ ପାଇଁ ବହୁତ ବଡ଼ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ପେମେଣ୍ଟରୁ ନା, ୟୁଟ୍ୟୁବ୍ ପେମେଣ୍ଟରୁ କିଛି ଗିଫ୍ଟ ଦେବାର ଥିଲା, ତ ସେଇଟା ଆଜି ଫୁଲଫିଲ୍ ହୋଇଗଲା। ବାପାଙ୍କୁ ଗୋଟେ ଦେବାର ଅଛି କେବେ, ଆଜି ତ ବୋଉକୁ ଦେଇଦେଲି ଶାଢ଼ୀ, ବାପାଙ୍କୁ ବି ୟୁଟ୍ୟୁବ୍ ପେମେଣ୍ଟରୁ ଦେବାକୁ ଇଚ୍ଛା, ଆଗକୁ ସେଇଟା ଦେଖାଯାଉ କେବେ ଫୁଲଫିଲ୍ ହେବ। ଏଇଟା ତାକୁ ସେ ଶାଢ଼ୀ ଆଣିବାକୁ ଯାଇଥିଲି, ତା ସହିତ ସେ ଶାଢ଼ୀ ତ ସେ ଆଣିଲା, ତା ସହିତ ଅଲଗା ଶାଢ଼ୀ ବି ଗୋଟେ ଆଣିଲା, ଆଉ ପିଇସି ଝିଅର ବି ଶାଢ଼ୀ ଆଣିଲା ତା'ର ମ୍ୟାରେଜ୍ ଯେହେତୁ। ତା'ପରେ ଆହୁରି କହିଲା ବହୁତ ସାରା ଜିନିଷ ନେବ, ମୋତେ ବି ଖୁସି ଲାଗିଲା, ଯାହା ବି ସେ କହିଲା ମୁଁ ତାକୁ କିଣେଇ ଦେଇଛି। ମୋର ଆଗରୁ ଡ୍ରିମ୍ ଥାଏ କି ମୁଁ କେବେ ବୋଉକୁ ନେବି, ସେ ଯାହା ଚାହିଁବ କିଣେଇବି, ତାକୁ ଆଗରୁ ନେଇଛି, କିନ୍ତୁ ଆଜି ଯେତିକି ସେ ଜିନିଷ ଆଣିଛି ଆଗରୁ କେବେ ଏତେ ଜିନିଷ ଆଣିନି, ମାନେ ଆଗରୁ କ'ଣ ଯେଉଁଟା ଦରକାର ଥାଏ ଆଣେ, ଏଇଟା ଦରକାର ଅଛି ଆଜି ନେବା, ସେଇଥିପାଇଁ ଆମେ ଯାଉ। ବଟ୍ ଆଜି କ'ଣ କି ତା ମନ ଇଚ୍ଛା ଯେଉଁଟାକି ଦରକାର ନାହିଁ, ମାନେ ସେଗୁଡ଼ାକ ବି ସେ ନେଇକି ଆସିଲା। ମୁଁ ବି ବହୁତ ଖୁସି, ମାନେ ବୋଉକୁ କିଣେଇକି ଏତେ ଖୁସି, ମାନେ ବୁଝିପାରିବେନି, ଆପଣମାନେ ଫିଲ୍ କରିପାରୁଥିବେ। ବାପା ମାଆଙ୍କୁ କିଛି ନିଜ ରୋଜଗାରରେ ଦେଲେ ନା ନିଜ ପରିଶ୍ରମର ଫଳ ଯେଉଁଟାକି ଦେଲେ କେତେ ଖୁସି ଲାଗିବ, ସେଇଟା ଆପଣମାନେ ଫିଲ୍ କରିପାରୁଥିବେ। ଆଉ ସେଇ ମାନେ କ'ଣ ସେଇ ଫିଲିଙ୍ଗସ୍ଟା ଆଜି ମାନେ ମୁଁ ନିଜେ ଅନୁଭବ କରିପାରୁଛି, ବୋଉର ଖୁସି କି ବି ଦେଖିକି ମୁଁ ବହୁତ ଖୁସି ହେଲି। ତ ପୁଅ ବି ଚିଡ଼ୁଥିଲା, ଚିଡ଼ିଲା ଭିତରେ ବି ବହୁତ, ମାନେ 12 ଗଲା 3 ଆସିଲା, ବହୁତ ସାରା ଜିନିଷ ଆଜି ନେଇକି ଆସିଛି, ନା କି ଆମ ପାଇଁ ହିଁ ଆଣିଛି, ତା'ପରେ ସେ ନିଜେ କ'ଣ ୟୁଜ୍ କରିବ ଥୋଡ଼ି ନା, ବାପା ମା' ତ ସବୁବେଳେ ପିଲାମାନଙ୍କ ଖୁସିରେ ହିଁ ଥାଆନ୍ତି, ତ ସେଥିପାଇଁ ଯାହା ବି ସେ କିଣିଲା ମୁଁ ଆଜି ମୁଁ ତାକୁ ମାନେ କ'ଣ କହିଲି, ଯାହା ନେବୁ ତୁ ନେ, ଯାହା ନେବୁ ତୁ ନେ, ତ ସେଥିପାଇଁ ବହୁତ ସାରା ଜିନିଷ ନେଇକି ଆସିଛି। ପିଇସି ଝିଅର ମ୍ୟାରେଜ୍ ଯେହେତୁ, ବହୁତ ସାରା ଜିନିଷ ତାକୁ ବି ଦିଆଯିବ, ଘର ପାଇଁ ଜିନିଷ ସେଗୁଡ଼ା ବି ଆସିଛି। ଶାଢ଼ୀ ଏବେ ଜଷ୍ଟ ଆସିକି ପହଞ୍ଚିଲି, ବହୁତ ଟାୟାର୍ଡ଼ ପୁରା, ଏବେ ଯାଇ ଖାଇବି ମାର୍କେଟରୁ, ତ ଦେଖିଲେ ଆପଣମାନେ କ'ଣ ଖାଇକି ଆସିଲି। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ଖାସ୍ କରିକି ମାନେ ବୋଉକୁ ନେଇକି ୟୁଟ୍ୟୁବ୍ ପେମେଣ୍ଟରୁ ସବୁକିଛି କିଣେଇବାଟା ଗୋଟେ ଅଲଗା ପ୍ରକାର ଖୁସି। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଡେଫିନେଟ୍ଲି ଭଲ ଲାଗିଥିବ। ବର୍ତ୍ତମାନ ମୁଁ ଦେଖେଇବି ସେସବୁ କ'ଣ କ'ଣ ଜିନିଷ ଆଣିଛି। ଏଠି ଦେଖନ୍ତୁ, ସେପଟେ ତ ଶାଢ଼ୀ, ତା ସହିତ ଏଠି ସବୁ ଜିନିଷ ଏଗୁଡ଼ାକ ବହୁତ ସାରା ଜିନିଷ ନେଇକି ଆସିଛି, ଯେଉଁଟାକି ମାନେ କ'ଣ ବହୁତ ସାରା ଆଜି ସପିଂ ସେ କରିଦେଲା, ମାନେ ମୋ ୟୁଟ୍ୟୁବ୍ ପେମେଣ୍ଟର ବୋଧେ ହାଫ୍ ଆଜି ସେ ଖର୍ଚ୍ଚ କରିଦେଇଛି। ମୁଁ ବହୁତ ଖୁସି, ସେ ବି ଖର୍ଚ୍ଚ କରିଛି, ମୁଁ ବହୁତ ଖୁସି। ବୋଉକୁ ଖୁସି ଦେଖିଲେ ମୁଁ ହିଁ ଖୁସି, ଆଉଠୁ ଆଉ ବଡ଼ କଥା ନାହିଁ। ସେ ଅଧା କ'ଣ ପୁରା ଯଦି ୟୁଟ୍ୟୁବ୍ ପେମେଣ୍ଟ ମାତ୍ର ଖର୍ଚ୍ଚ କରିଦେଇଥାନ୍ତା, ଫିର୍ ବି ମୋତେ ମନ ଦୁଃଖ ହୋଇନଥାନ୍ତା, ମୁଁ ଖୁସି। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଡେଫିନେଟ୍ଲି ଭଲ ଲାଗିଥିବ, ଯଦି ବି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଶେୟାର କରିବେ। ଥ୍ୟାଙ୍କ ୟୁ ଅଲ୍।